ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ପଙ୍କଜ ନୟନ ଶ୍ରୀବନମାଳୀ, ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗୁଛି ଭୋକ। ମାଏ ଗୋ ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମ ଜୀବ ଜୀବନ ଗୋବିନ୍ଦ, ଲୁଚି ହୋଇ ଯିବି ଚନ୍ଦ୍ରବଦନ ଗୋବିନ୍ଦ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ଦେଖିନ ଯଶୋଦା ହୋଇ ଉଚ୍ଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ସତ୍ୱରେ ଗଲେ ଗୋବିନ୍ଦ, ଧାଇଁ ଯାଇ ପିତା ଆଗେ କହିଲେ ଗୋବିନ୍ଦ। କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତୋତେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ହେ तात, ଅଦୋଷେ ମାଇଲେ ମୋ ହରି ମାତ। ବୋତାତ କିଛି ଦୋଷ ନ କଲି ବୋତାତ, ଭୋକ ଲାଗନ୍ତେ ଗୋଳ କରୁଥିଲି ବୋତାତ। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତ ମାତାକୁ ରଖିବି ନାହିଁ। ସେ ଯେବେ ମାଇଲେ ନ ପାଇ ଲାଜ, ନାହିଁ ତ ଜନନୀରେ ମୋର କାର୍ଯ୍ୟ। ଗୋବିନ୍ଦ ତହୁଁ ସତ୍ୱରେ ଗଲେ ଗୋବିନ୍ଦ, ମାତାଙ୍କ ଆଗରେ ଯାଇ କହିଲେ ଗୋବିନ୍ଦ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ଅଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜ ତୋତେ ପିତା ଦେବେ ଘଉଡ଼ି। ମାଏ ଗୋ ଯାଅ ତୋ ବାପ ଘର, ମାଏ ଗୋ ଦଣ୍ଡେ ନ ରହ ପିତା କୋପ ଭର। ମାଏ ଗୋ ଯଶୋଦା ବୋଲନ୍ତି ଆରେ କହ୍ନାଇ, ଅଦୋଷେ କିପା ଦେବେ ଘଉଡ଼ାଇ। ଘଉଡ଼ି ଯେବେ ଦେବେ ଭଗବାନ, ଉଦ୍ଧାରି ଧରିବେ ଜଗଜୀବନ। ଗୋବିନ୍ଦ ବାରେ ଉଦ୍ଧାରି ଧର ଗୋବିନ୍ଦ, ଏ ଗୀତେ ଭଣିଲେ କବି ଶ୍ରୀଧର। ଗୋବିନ୍ଦ ବାରେ ଉଦ୍ଧାରି ଧର। ଏଇଟା କ'ଣ ଗାଉଥିଲ? ଏଇଟା କି ଗୀତ, କି ପୁରାଣ? ଗୀତ ତ ଆଉ ମହାପ୍ରଭୁ ଉଠେଇବାର, ଇଏ କରିବାର, ଦଧି ଉଠିବାର, ଆମେ ସବୁ ଚହରା ପୂଜିବାର କାର୍ତ୍ତିକ ମାସରେ ଏସବୁ କରିବାର। ପୁରୀରେ ମହାପ୍ରଭୁ ଶୋଇଥିବେ, ମହାପ୍ରଭୁ ଉଠେଇବ। ଏଇଟା ସେଇ ରଥଯାତ୍ରା ପୂଜା କରିବୁ ହେଲେ ମହାପ୍ରଭୁ ଉଠେଇଲେ ସିନା କରିବୁ। ମାନେ ପୂଜା କରିବୁ ବୋଲେ ଘରେ ବସିକି ଗାଉନ, ଏଇଟା ପୂଜା କରିକି କରୁନ। ମୁଁ ତ ଆଉ କରିପାରିଲିନି।